ଓଡ଼ିଶାରେ ଗୁଟ୍ଖା ନିଷେଧକୁ ପୁରିଲା 8 ବର୍ଷ। ନା ରହିଲା ସରକାରୀ କଟକଣା, ନା ଲୋକଙ୍କ ଭିତରେ ରହିଲା ସଚେତନତା। ଗୁଟ୍ଖାର ମିଠା ଫାସରେ କୋମଳମତି ଶିଶୁଠୁ ବୟସ୍କ ବ୍ୟକ୍ତି। ଆଜି ହେଉଛି 3 ଜାନୁଆରୀ 2021। ଆଜିଠାରୁ ଠିକ 8 ବର୍ଷ ତଳେ ରାଜ୍ୟ ସରକାର ଗୁଟ୍ଖା ଭଳି ବିଭିନ୍ନ ମାଦକ ଦ୍ରବ୍ୟ ଉପରେ କଟକଣା ଲଗାଇଥିଲେ। ଏଥିପାଇଁ ନିୟମ କାନୁନ ବି ହୋଇଥିଲା। ଖାଲି ଏତିକି ନୁହେଁ, ଗୁଟ୍ଖା ବିକ୍ରି କରୁଥିବା ପାନ ଦୋକାନ ସିଲ୍ କରିବା ସହ ଅନେକ ବିକ୍ରି କରୁଥିବା ଲୋକଙ୍କ ନିକଟରୁ ଚାଲାଣ ମଧ୍ୟ କଟାଯାଉଥିଲା। ହେଲେ ଗୋଟିଏ କି 2 ଦିନ ପରେ ସବୁ କିଛି ଠପ୍ ହୋଇପଡ଼ିଥିଲା। ଆଉ ବର୍ତ୍ତମାନର କଥା ତ ନ କହିବା ଭଲ, ସାରା ଓଡ଼ିଶାରେ ଖୁଲମ୍ ଖୁଲା ବେଧଡ଼କ ଚାଲିଛି ଗୁଟ୍ଖା କାରବାର। ମାସେ 2 ମାସେ ଖୁବ୍ ବଢିଆ ଭାବରେ ଚାଲିଲା। ଗୋଟେ ପ୍ରକାରର ଗୁଟ୍ଖା ମାଳା ଆଉ ଦେଖିବାକୁ ମିଳିଲା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଆସ୍ତେ ଆସ୍ତେ ଖୋଲାଖୋଲି ଭାବରେ ବିକ୍ରି ହେଉଛି। ଧର୍ମକୁ ଆଖିଠାର ପରିସ୍ଥିତି ହେଲା। ଗୁଟ୍ଖା କମ୍ପାନୀମାନେ ମଧ୍ୟ ଚାଲାକି କରିକି 2 ପ୍ରକାରର ପାଉଚ୍ କରିଦେଲେ। ଗୋଟେ ମୁଁ ମୋ ଭାଷାରେ ବଡ଼େ ମିଆଁ ଛୋଟେ ମିଆଁ କୁହେ, ଗୋଟେ ପୁରା ଟବାକୋ ମାନେ ଲେଖିଦେଇଥିବେ 0 ଟବାକୋ ପ୍ରଡ଼କ୍ଟ, ଆଉ ଥରେ ଗୋଟେ ଛୋଟିଆ ଟବାକୋ ପ୍ରଡ଼କ୍ଟ ଦେଇକି ବିକ୍ରି ହେଉଛି ଖୋଲାମ ଖୋଲା। ଯାହା ଉଦ୍ଦେଶ୍ୟ ଥିଲା କି ଭାରତରୁ ବା ଓଡ଼ିଶାରୁ ମୁଖ ଗହ୍ୱର କର୍କଟ ଅନ୍ୟାନ୍ୟ କ୍ୟାନ୍ସରକୁ ପ୍ରତିହତ କରିବା, ତାକୁ କମେଇବା, ସେ ଦିଗରେ କିଛି ବିଶେଷ ଫଳପ୍ରଦ ହେଲା ନାହିଁ। ଗତ 1 ବର୍ଷର ରିପୋର୍ଟ କହୁଛି ଗୋଟିଏ ଦିନରେ ଗୁଟ୍ଖା ସେବନ କରି ଦିନକୁ ସାରା ଭାରତ ବର୍ଷରେ 50 ରୁ 60 ଜଣ ଲୋକ ମୁଖ କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇଥାନ୍ତି। ସେଥିରୁ ପାଖାପାଖି 20 ଜଣ ପଶ୍ଚିମବଙ୍ଗ ଓ ଓଡ଼ିଶା ଲୋକ ଚିହ୍ନଟ ହୋଇଥାନ୍ତି। ଅନେକ ଲୋକ ମୁଖ କର୍କଟ ରୋଗରେ ପଡ଼ି କେମିତି ମରଣ ମୁହଁରୁ ଫେରିଛନ୍ତି, ତାଙ୍କ ମୁଖରୁ ଅଙ୍କେ ଲିଭା କଥା ବି ଶୁଣନ୍ତୁ। ଜାତୀୟ ଦ୍ରବ୍ୟ ସମସ୍ତ ଦୋକାନରେ ଖୋଲମ ଖୋଲା ବିକ୍ରି ହେଉଛି, ସରକାରର ଉଚିତ ପଦକ୍ଷେପ ନେବାରେ ଅସମର୍ଥ ହୋଇପଡ଼ିଛନ୍ତି। ମୁଁ ମୋର ନିଜସ୍ୱ ଶୈଳୀରେ ବହୁତ ଲୋକଙ୍କୁ ସଚେତନତା କରିପାରୁଛି। କର୍କଟ ରୋଗ ହେଉଛି କରୋନା ରୋଗଠୁ ବି ଭୟଙ୍କର। ଯଦି ଓଡ଼ିଶା ସରକାର ଏହି କର୍କଟ ରୋଗ ଉପରେ ଉପଯୁକ୍ତ ପ୍ରଚାର କରିବେ, ସଚେତନତା ସୃଷ୍ଟି କରିବେ, ତେବେ ଆଜି ଓଡ଼ିଶାରୁ କର୍କଟ ମୁକ୍ତ ହୋଇପାରିବ। ଆଜକୁ ଗୁଟ୍ଖା ନିଷେଧକୁ 8 ବର୍ଷ ପୁରିଲା, ହେଲେ ଆଜି ବି ଦୋକାନରେ ଝୁଲୁଛି ଗୁଟ୍ଖା ଭଳି ଫାଶୀର ଫନ୍ଦା। ଆଉ ପ୍ରଶାସନ ବି ନିୟମ କରି ନିରବଦ୍ରଷ୍ଟା ସାଜିଥିବା ବେଳେ ସାଧାରଣ ଲୋକେ ବି ସଚେତନ ହେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।